ବାତ୍ୟା ଉପକ୍ରମ। ବାତ୍ୟା ଏକ ବିକ୍ଷୋଭମୟ ପ୍ରାକୃତିକ ବିତ୍ପାତ। ଏହା ଗ୍ରୀଷ୍ମ ପ୍ରଧାନ ଦେଶଗୁଡ଼ିକରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ସଂଗଠିତ ହୁଏ। ଅସଂଖ୍ୟ ଘୂର୍ଣ୍ଣିବାୟୁ ସମନ୍ୱିତ ବାତ୍ୟା ପ୍ରକୃତିର ରୁଦ୍ରତାଣ୍ଡବ ଉପକୂଳବର୍ତ୍ତୀ ଅଞ୍ଚଳରେ ସୃଷ୍ଟି କରେ ପ୍ରଳୟ ଧ୍ୱଂସର ଅଟ୍ଟହାସ୍ୟ। ଗତିପଥରେ ରଚିଯାଏ ତାର ବିଭୀଷିକା, ରଖିଯାଏ ତାର ସ୍ମୃତି। ରାଶି ରାଶି ଭଗ୍ନାବଶେଷ ଓ ମୃତାବଶେଷର ଅସଂଖ୍ୟ ମହାସ୍ତୂପରେ ତାର ସ୍ମରଣିକା ଲେଖେ। ଅସଂଖ୍ୟ ଜନପଦର ନିଶ୍ଚିହ୍ନତା ମଧ୍ୟରେ ଛାଡ଼ିଯାଏ ତାର ପାଦଚିହ୍ନ, ଯାହା ସୁଦୀର୍ଘ ଦଶନ୍ଧିରେ ବି ଲିଭିବା ଅସମ୍ଭବ। ବାତ୍ୟାର କାରଣ। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପ ହେତୁ ସମୁଦ୍ରର କେତେକ ଅଂଶ ଅତିମାତ୍ରାରେ ଉତ୍ତପ୍ତ ହୋଇଯାଏ। ସମୁଦ୍ରର ଏହି ଉତ୍ତପ୍ତ ଜଳ ତାର ଉପରିସ୍ଥ ବାୟୁସ୍ତରକୁ ଉତ୍ତପ୍ତ କରିଦିଏ। ପ୍ରକୃତିର ନିୟମ ଅନୁସାରେ ଉତ୍ତପ୍ତ ବାୟୁ ଲଘୁଚାପ ବରଣ କରି ଉପରକୁ ଉଠିଯାଏ ଓ ତାର ସ୍ଥାନ ପୂରଣ କରିବାକୁ ଚତୁର୍ଦିଗରୁ ଥଣ୍ଡା ପବନ ପ୍ରଧାବିତ ହୁଏ। ଉତ୍ତପ୍ତ ବାୟୁ ଉପରକୁ ଉଠୁଥିବା ସମୟରେ ଚକ୍ରାକାର ବା କୁଣ୍ଡଳାକାରର ଘୁରି ଘୁରି ଉପରକୁ ଉଠିଥାଏ। ତେଣୁ ଧାଇଁ ଆସୁଥିବା ଶୀତଳ ବାୟୁ ସେହି ମାତ୍ରାରେ ଘୁରି ଘୁରି ଶୂନ୍ୟ ସ୍ଥାନ ସବୁ ପୂରଣ କରିବାରେ ଲାଗିପଡ଼େ। ଫଳରେ ଅସଂଖ୍ୟ ଘୂର୍ଣ୍ଣିବାୟୁର ସୃଷ୍ଟି ଘଟେ। ଏହା ହିଁ ବାତ୍ୟା ବା ଘୂର୍ଣ୍ଣିବାତ୍ୟା ନାମରେ ପରିଚିତ। ଏହି ବାତ୍ୟା ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରବଳ ବେଗରେ ଛୁଟିଯାଏ। ଓଡ଼ିଶାରେ ଏହାକୁ ବତାସ ବୋଲି କହନ୍ତି, କେହି କେହି ଏହାକୁ ବୟାର ବୋଲି ମଧ୍ୟ କହନ୍ତି। ବାତ୍ୟାର ସ୍ୱରୂପ। ଉପକୂଳବର୍ତ୍ତୀ ଅଞ୍ଚଳକୁ ଘୂର୍ଣ୍ଣିବାୟୁର ପ୍ରବଳ ଗତିମା ଦ୍ୱାରା ବାତ୍ୟାର ସୃଷ୍ଟି ଘଟେ। ବାତ୍ୟା ସଙ୍ଗେ ସଙ୍ଗେ ଘଡ଼ଘଡ଼ି ସହ ବର୍ଷାପାତ ହୁଏ, ବିଜୁଳି ମଧ୍ୟ ମାରେ। ତାର ସମୁଦ୍ର ଉପରିସ୍ଥ ଉଷ୍ଣବାୟୁ ଶୀତଳବାୟୁର ସଂସ୍ପର୍ଶରେ ଆସୁଥିବାରୁ ଉଷ୍ଣବାୟୁ ଶୀତଳ ହେବାକୁ ଆରମ୍ଭ କରେ। ଉଷ୍ଣବାୟୁରେ ଥିବା ଜଳକଣା ସବୁ ଥଣ୍ଡା ପାଇ ଘନୀଭୂତ ହୁଏ। ଫଳରେ ବାତ୍ୟା ସମୟରେ ଆକାଶ ବକ୍ଷରେ ଦେଖାଦିଏ କଳାହାଣ୍ଡିଆ ମେଘ। ମେଘ ବର୍ଷେ ବିଜୁଳି ଚିକ୍ ଚିକ୍ କରେ ଓ ଘଡ଼ଘଡ଼ି ମାରେ। ବତାସର ସୁ ସୁ ସାଇଁ ସାଇଁ ଶବ୍ଦ ଏବଂ ତାର ପ୍ରବାହର ପ୍ରଚଣ୍ଡତା ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଳୟ ସୃଷ୍ଟି କରେ। ଅପକାରିତା। ଘୂର୍ଣ୍ଣିବାୟୁ ବା ଘୂର୍ଣ୍ଣିବାତ୍ୟା ଉପକୂଳବର୍ତ୍ତୀ ଲୋକମାନଙ୍କର ବହୁ କ୍ଷତି କରେ। ବାତ୍ୟା ଯେତେବେଳେ ଉପକୂଳ ଦେଇ ପ୍ରଭାବିତ ହୁଏ, ସେତେବେଳେ ଉପକୂଳବର୍ତ୍ତୀ ଘରଦ୍ୱାର ସବୁ ଭାଙ୍ଗି ପଡ଼େ। ବଡ଼ ବଡ଼ ଗଛମାନ ଉପୁଡ଼ି ପଡ଼େ। ଗ୍ରାମ ଓ ନଗର ସବୁ ଉଦ୍ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଆନ୍ତି। ଏହାଦ୍ୱାରା ଅସଂଖ୍ୟ ଲୋକ ଓ ଅସଂଖ୍ୟ ଗୃହପାଳିତ ପଶୁ ମୃତାହତ ହୁଅନ୍ତି। ସମୟେ ସମୟେ ସମୁଦ୍ରରୁ ଜଳ ଉତ୍କ୍ଷିପ୍ତ ହୋଇ ତୀରଭୂମିରେ ବହୁ ଦୂର ପର୍ଯ୍ୟନ୍ତ ମାଡ଼ି ଆସେ। ଫଳରେ ଅସଂଖ୍ୟ ଲୋକ ଓ ଅସଂଖ୍ୟ ଗୃହପାଳିତ ପଶୁ ଭାସିଯାଆନ୍ତି। ଘରଦ୍ୱାର ଓ ଶସ୍ୟାଗାର ସବୁ ନଷ୍ଟ ହୋଇଯାଏ। ବାଡ଼ି ବଗିଚା ଓ ଚାଷ ଜମିର ଫସଲ ସବୁ ନଷ୍ଟ ହୁଏ। ପରେ ପରେ ଦେଖାଦିଏ ଦୁର୍ଭିକ୍ଷ ଓ ମହାମାରୀ। ଓଡ଼ିଶାରେ ବାତ୍ୟା। ଓଡ଼ିଶା ଏକ ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟ। ତେଣୁ ଏହାର ସମୁଦ୍ର ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାତ୍ୟାର ପ୍ରକୋପ ଅନୁଭୂତ ହୁଏ। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, କଟକ, ପୁରୀ ଓ ଗଞ୍ଜାମ। 1971 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ଯେଉଁ ଘୂର୍ଣ୍ଣିବାତ୍ୟା ସଂଘଟିତ ହୋଇଥିଲା, ତାହା ଫଳରେ ହଜାର ହଜାର ଲୋକ ମୃତାହତ ହୋଇଥିଲେ। ଅସଂଖ୍ୟ ଗୋରୁଗାଈ ମୃତ୍ୟୁବରଣ କରିଥିଲେ। ଅନ୍ୟାନ୍ୟ ଗୃହପାଳିତ ପ୍ରାଣୀବର୍ଗ ସେହି ଦୁର୍ଭାଗ୍ୟର ବଶବର୍ତ୍ତୀ ହୋଇଥିଲେ। ଘରଦ୍ୱାର ଓ ବୃକ୍ଷଲତା କେତେ ଯେ ଭାଙ୍ଗି ପଡ଼ିଥିଲା, ତାହା କଳନା କରିବା ଅସମ୍ଭବ। ସମୁଦ୍ର ଜଳ ମାଡ଼ି ଆସିବା ହେତୁ କଟକ ଜିଲ୍ଲାର କେତୋଟି ଗ୍ରାମ ନିଶ୍ଚିହ୍ନ ହୋଇଯାଇଥିଲା। ତନ୍ମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଜମ୍ବୁ ନାମକ ଏକ ଗ୍ରାମ ଅନ୍ୟତମ ଅଟେ। ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ କୃଷିକ୍ଷେତ୍ରଗୁଡ଼ିକର ସମସ୍ତ ଶସ୍ୟଧାରା ଧ୍ୱଂସପ୍ରାପ୍ତ ହେବା ଫଳରେ ସେହି ଅଞ୍ଚଳରେ ଘୋର ଦୁର୍ଭିକ୍ଷର ଆଶଙ୍କା ଦେଖାଦେଇଥିଲା। ସରକାରୀ ସାହାଯ୍ୟ ପହଞ୍ଚିବାରୁ ସେସବୁ ଅଞ୍ଚଳର ଜନସାଧାରଣ ଆଶାନ୍ୱିତ ହୋଇ ଉଠୁଥିଲେ। ମାତ୍ର ଏହି ସାହାଯ୍ୟ ବାତ୍ୟାଜନିତ କ୍ଷୟକ୍ଷତି ତୁଳନାରେ ସାମାନ୍ୟ ମାତ୍ର ଥିଲା। ଓଡ଼ିଶା ଏକ ବନ୍ୟା ବା ବାତ୍ୟା ପ୍ରପୀଡ଼ିତ ରାଜ୍ୟ ଭାବରେ ଜଣାଶୁଣା ଅଟେ। ବାତ୍ୟାର ଉପଦ୍ରବ ଓଡ଼ିଶାରେ ନୂଆ କଥା ନୁହେଁ। ସୁଦୀର୍ଘ ଅତୀତରୁ ଓଡ଼ିଶା ଏହି ବିପଦର ଶିକାର ହୋଇଅଛି। ଖ୍ରୀଷ୍ଟପୂର୍ବ 83 ଅର୍ଦ୍ଧରେ ଐରବଂଶୀୟ ଖାରବେଳ କଳିଙ୍ଗ ସିଂହାସନ ଉପବେଶନ କରିଥିଲେ। ଖାରବେଳଙ୍କ ସିଂହାସନ ଆରୋହଣରେ ଅବ୍ୟବହିତ ପୂର୍ବରୁ ଏକ ଭୟଙ୍କର ଘୂର୍ଣ୍ଣିବାତ୍ୟା ଖାରବେଳଙ୍କ ଦୁର୍ଗ ଓ ରାଜଧାନୀ ଭୁବନେଶ୍ୱରସ୍ଥ ତୋଷାଳି ଧ୍ୱଂସ ଲାଭ କରିଥିବା ବୋଲି ଇତିହାସରେ ଉଲ୍ଲେଖ ଅଛି। ଖାରବେଳ ନିଜ ରାଜତ୍ୱର ପ୍ରଥମ ବର୍ଷରେ 3 ଲକ୍ଷ ମୁଦ୍ରା ବ୍ୟୟ କରି ସେଗୁଡ଼ିକର ସଂସ୍କାର କରାଇଥିଲେ। ସୁରମ୍ୟ ସରୋବର, ଶୀତଳ ଜଳକୂପ ଓ ରମଣୀୟ ପ୍ରମୋଦ ଉଦ୍ୟାନରେ ରାଜଧାନୀ ତୋଷାଳିକୁ ସୁଶୋଭିତ କରିଥିଲେ। ବାତ୍ୟା ପ୍ରକୋପ ଓଡ଼ିଶାରେ ତଦବଧି ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରତ୍ୟେକ ବର୍ଷ ସଂଘଟିତ ହୋଇ ଆସୁଅଛି। ଯେଉଁ ବର୍ଷ ଏହି ବିତ୍ପାତର ମାତ୍ରାଧିକ ଘଟେ, ସେହି ବର୍ଷ ବାତ୍ୟା ପ୍ରପୀଡ଼ିତ ଜନତାର ଦୁଃଖ ଭାଷାରେ ବର୍ଣ୍ଣନା କରିହୁଏ ନାହିଁ। ପରିଶେଷରେ ଉପସଂହାର। ଉପକୂଳବର୍ତ୍ତୀ ଲୋକମାନଙ୍କର ଘୂର୍ଣ୍ଣିବାତ୍ୟା ଏକ ମହାବିପଦ ଅଟେ। ଘୂର୍ଣ୍ଣିବାତ୍ୟାର ତୋଡ଼କୁ ଲାଘବ କରିବା ପାଇଁ
ସମୁଦ୍ର କୂଳେ କୂଳେ ବୃହତ୍ ବନସ୍ପତିପୂର୍ଣ୍ଣ ନିଘଞ୍ଚ ଜଙ୍ଗଲମାନ ସୃଷ୍ଟି କରାଯିବା ଆବଶ୍ୟକ। ବାତ୍ୟା ଗମନର ପୂର୍ବ ସୂଚନା ଜାଣିବା ପାଇଁ କେବଳ ସାଧାରଣ ପାଗ ନିର୍ବାପକ ଯନ୍ତ୍ର ଯଥେଷ୍ଟ ନୁହେଁ। ଏଥିପାଇଁ ସମୁଦ୍ର ତୀରବର୍ତ୍ତୀ ଅଞ୍ଚଳରେ ଉନ୍ନତ ଧରଣର ଅତ୍ୟାଧୁନିକ ରାଡାର ମାନ ପ୍ରତିଷ୍ଠା କରାଯିବା ଆବଶ୍ୟକ। ଓଡ଼ିଶାରେ ବାତ୍ୟା ସମସ୍ୟାର ଦୂରୀକରଣ ପାଇଁ ପରାମର୍ଶ ଦେବା ନିମନ୍ତେ ସରକାର ହଲାଣ୍ଡ ସରକାରଙ୍କ ସାହାଯ୍ୟ ଲୋଡ଼ିଥିଲେ। ହଲାଣ୍ଡ ସରକାରଙ୍କ ବାତ୍ୟା ବିଶେଷଜ୍ଞ ଓଡ଼ିଶାକୁ ଆସି ଉପକୂଳବର୍ତ୍ତୀ ଅଞ୍ଚଳ ସବୁ ପରିଦର୍ଶନ କରିଥିଲେ। ସେମାନେ ମଧ୍ୟ ଓଡ଼ିଶାର ସମୁଦ୍ର କୂଳେ କୂଳେ ତୁଙ୍ଗ ଦୁର୍ମଳତାପୂର୍ଣ୍ଣ ଘଞ୍ଚ ବନାନୀର ସୃଷ୍ଟି ଲାଗି ପରାମର୍ଶ ଦେଇଯାଇଛନ୍ତି। ଓଡ଼ିଶାରେ ବାତ୍ୟା ଗମନର ଶୁଭ ସୂଚନା ଜାଣିପାରିବା ନିମିତ୍ତ ପାରାଦୀପଠାରେ ଏକ ଉଚ୍ଚ ଶକ୍ତି ସମ୍ପନ୍ନ ରାଡାର ପ୍ରତିଷ୍ଠିତ ହୋଇଅଛି। ତେଣୁ ମନେ ହୁଏ ଏହିସବୁ ବ୍ୟବସ୍ଥା ଫଳରେ ଉତ୍କଳର ଅଧିବାସୀଗଣ ବାତ୍ୟା ବିପତ୍ତିରୁ କେତେକାଂଶରେ ମୁକ୍ତି ଲାଭ କରିପାରିବେ। ଧନ୍ୟବାଦ।